ତ ବଡ଼ ଖବରଟି ଆସିଛି ମହମ୍ମଦ ଶାମୀଙ୍କ ଉପରକୁ ନେଇ। ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ମହମ୍ମଦ ଶାମୀ ଆଉ ସାନିଆ ମିର୍ଜାକୁ ନେଇ ଯେଉଁ ବିବାହ ପ୍ରସ୍ତାବ ଟ୍ରୋଲ ଚାଲିଛି ସୋସିଆଲ ମିଡ଼ିଆରେ, ଯେଉଁ ଜୋରସୋରରେ ଭିଡ଼ିଓ ଫଟୋ ଭାଇରାଲ ହେଉଛି, ତା ପଛରେ କ'ଣ ରହି ସତ୍ୟତା? ଏଇ ଫଟୋକୁ ନେଇ ମହମ୍ମଦ ଶାମୀ ବହୁତ ରାଗିଛନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ମହମ୍ମଦ ଶାମୀକୁ ଯେଉଁ ଏ ପ୍ରଶ୍ନ ନେଇ ପଚରା ଯାଇଥିଲା, ସେ ବହୁତ ରାଗି କିଛି ମହତ୍ୱପୂର୍ଣ୍ଣ ଜାଣକାରୀ ଦେଇଛନ୍ତି, ବଡ଼ ଅପଡେଟ୍ ଦେଇଛନ୍ତି। ପ୍ରଥମ ଥର ମୁହଁ କଲେ ମହମ୍ମଦ ଶାମୀ, ଆଉ କହିଲେ ଦମ୍ ଅଛି ତ ଏମିତି କରିକି ଦେଖାଅ, ତାହେଲେ ମୁଁ ଜାଣିବି ତମେ କେତେ ସତ୍ୟତା କେତେ ମେନ୍ସ ବନାଉଛ। ତ କ'ଣ ରହିଛି ଏହାର ପଛରେ କାରଣ? ମହମ୍ମଦ ଶାମୀ ଆଉ ସାନିଆ ମିର୍ଜାକୁ ନେଇ ଯେଉଁ ଇଣ୍ଟରଭ୍ୟୁ ଥିଲା, ମହମ୍ମଦ ଶାମୀଙ୍କ ରିଆକ୍ସନ, ପ୍ରଥମ ରିଆକ୍ସନ ଆସିଛି, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡ଼ି କ୍ରିକେଟ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମୀ ଏବଂ ଟେନିସ୍ କୁଇନ୍ ସାନିଆ ମିର୍ଜା ବିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା ଥମିବାର ନାଁ ନେହୁନି। ପାକିସ୍ତାନ କ୍ରିକେଟର ସୋଏବ ମଲିକକୁ ଛାଡ଼ପତ୍ର ଦେବା ପରେ ଏବେ ଭାରତରେ ରହୁଛନ୍ତି ସାନିଆ ମିର୍ଜା। ଅନ୍ୟପଟେ କ୍ରିକେଟର ମହମ୍ମଦ ଶାମୀ ମଧ୍ୟ ପତ୍ନୀ ହାସିନା ଜାହାଙ୍କଠାରୁ ଅଲଗା ହୋଇସାରିଛନ୍ତି। ତେଣୁ ସାନିଆ ଏବଂ ଶାମୀଙ୍କ ବିବାହ କରିଥିବାର ଏକ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ନେଇ କ୍ରିକେଟ ପ୍ରଶାସକ ବି ସ୍ତବ୍ଧ ହୋଇଯାଇଥିଲେ। ସାନିଆ ମିର୍ଜା ଏବଂ ମହମ୍ମଦ ଶାମୀ ବିବାହ କରିଥିବା ଫଟୋ ସୋସିଆଲ ମିଡ଼ିଆ ସମେତ ମାଇକ୍ରୋ ବ୍ଲଗିଂ ସାଇଟ୍ 𝗌𝗎 ହ୍ୟାଣ୍ଡେଲରେ ମଧ୍ୟ ଟ୍ରେଣ୍ଡ କରିଥିଲା। ବିବାହ ଫଟୋଟା ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଶେଷରେ ମୁହଁ ଖୋଲିଥିଲେ ନିଜେ ସାନିଆ ମିର୍ଜା ଏବଂ ତାଙ୍କ ପିତା। ତେବେ ସାନିଆଙ୍କ ସହ ବିବାହ ଗୁଜବକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି କ୍ରିକେଟର ମହମ୍ମଦ ଶାମୀ। ବେଶ କିଛି ଦିନ ଲାଗି ରହିଥିଲା ଚର୍ଚ୍ଚା ମଧ୍ୟରେ, ଶେଷରେ ନିଜେ ଶାମୀ ଏହା ଉପରୁ ପରଦା ହଟାଇଛନ୍ତି। ବିବାହକୁ ନେଇ ଏକ ଇଣ୍ଟରଭ୍ୟୁରେ ସବୁକିଛି ସ୍ପଷ୍ଟ କରିଛନ୍ତି ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ଶାମୀ। ସାନିଆ ମିର୍ଜାଙ୍କ ସହିତ ବିବାହକୁ ନେଇ ମହମ୍ମଦ ଶାମୀ କହିଛନ୍ତି, ଏମିତି ଖବର ନିହାତି ବେକାର ଏବଂ ବକବାସ। ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି ସେଗୁଡ଼ିକ ନିହାତି ଭାବେ ଗୁଜବ ଏବଂ ମିଛ କଥା। ଶାମୀ କହିଛନ୍ତି, ସୋସିଆଲ ମିଡ଼ିଆରେ ଅନେକ ସମୟରେ ମିମ୍ସ ଗୁଡ଼ିକ ଭାଇରାଲ ହୋଇଥାଏ, ତେଣୁ ଫଟୋକୁ ଏଡିଟ୍ କରାଯାଇ ଏଭଳି କରାଯାଇଛି, ଏଥିରେ କୌଣସି ସତ୍ୟତା ନାହିଁ। ବିବାହ ଖବର ନିହାତି ଭାବେ ମିଛ ଏବଂ ବକବାସ। ଶାମୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଏମିତି ମିମ୍ସ ତିଆରି କରିଥିଲେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଏହା ଅନ୍ୟ କାହାର ବ୍ୟକ୍ତିଗତ ଜୀବନ ଉପରେ କେତେ ପ୍ରଭାବ ପକାଇବ, ତେଣୁ ଭାବିଛନ୍ତି ଏମିତି ମିମ୍ସ ତିଆରି କରିବା ଆବଶ୍ୟକ। ଇଣ୍ଟରଭ୍ୟୁ ବେଳେ ରାଗିଯାଇ ଶାମୀ କହିଛନ୍ତି, ଯେଉଁମାନେ ବି ଆକାଉଣ୍ଟ ଭେରିଫାଇ ନାହିଁ ସେମାନେ ଏଭଳି ମିମ୍ ତିଆରି କରି ପୋଷ୍ଟ କରୁଛନ୍ତି, ଦମ୍ ଅଛି ତ ଭେରିଫାଇ ଆକାଉଣ୍ଟରୁ ଏଭଳି ମିମ୍ ପୋଷ୍ଟ କରିକି ଦେଖାଅ। ସାନିଆ ମିର୍ଜାଙ୍କ ସହ ବିବାହ ଖବରକୁ ପୂରାପୂରି ଭାବେ ଖଣ୍ଡନ କରିବା ସହିତ ଏହା ଗୁଜବ ବୋଲି ଇଣ୍ଟରଭ୍ୟୁ ବେଳେ କହିଥିଲେ ମହମ୍ମଦ ଶାମୀ। ଏହା ସହିତ ସେ ଏଭଳି ଗୁଜବଠାରୁ ଦୂରରେ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ସୂଚନା ଯେ ବିବାହ ଖବର ପ୍ରଚାର ହେବା ପରେ କିଛିଦିନ ପୂର୍ବରୁ ମୁହଁ ଖୋଲିଥିଲେ ସାନିଆଙ୍କ ପିତା, ସେ ମଧ୍ୟ ଏଭଳି ଖବରକୁ ଖାରଜ କରିବା ସହିତ ମିଛ ବୋଲି କହିଥିଲେ। ସାନିଆ ମିର୍ଜା କିଛି ମାସ ପୂର୍ବରୁ ପାକିସ୍ତାନ କ୍ରିକେଟର ଶୋଏବ ମଲିକଙ୍କୁ ଛାଡ଼ପତ୍ର ଦେଇ ସ୍ୱଦେଶ ଫେରି ଆସିଛନ୍ତି। ବିହାର ଦର୍ଶକ ବନ୍ଧୁ, ସାନିଆଙ୍କୁ ନେଇ ମୁହଁ ଖୋଲିଲେ ମହମ୍ମଦ ଶାମୀ, ଆଉ ବହୁତ ରାଗିଛନ୍ତି ସେ ମଧ୍ୟ। ଗତକାଲି ଏକ ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ମହମ୍ମଦ ଶାମୀ ଆଉ ସାନିଆଙ୍କର ଯେଉଁ ବିବାହ ଫଟୋ ଭାଇରାଲ ହେଉଛି ଏହା ଭିତରେ କ'ଣ ସତ୍ୟତା ରହିଛି, ତ ଏହାକୁ ନେଇ ମହମ୍ମଦ ଶାମୀ ବହୁତ ରାଗିଯାଇ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଏଭଳି ଫଟୋକୁ ଏଡିଟ୍ କରି ଏକ୍ସ ଭାବରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମେମ୍ସ କରି ଭିଡ଼ିଓ ଅପଲୋଡ଼ କରାଯାଉଛି ଏହା ଭିତରେ ଏମିତି ନ କରନ୍ତୁ, କୌଣସି କାହାର ଜୀବନ ଉପରେ ବହୁତ ପ୍ରଭାବ ପଡ଼ିପାରେ। ଏହିଭଳି ମେମ୍ସ ତିଆରି କରି ମାନେ ବିଭିନ୍ନ ସାଇଟ୍ରେ ଅପଲୋଡ଼ କରିବା ବେକାର କଥା, ମାନେ ବକବାସ କଥା, ଗୁଜବ କଥା, ଏମିତି ନ କରିବା ହିଁ ଭଲ। ଆଉ ଯଦି କିଛି ଏମିତି କାହାର ଦମ୍ ଅଛି ତ ଭେରିଫାଇ ଆକାଉଣ୍ଟରେ ମାନେ ଅପଲୋଡ଼ କରିକି ଦେଖାନ୍ତୁ, ତାପରେ ମୁଁ ଜାଣିବି ସେ କେତେ ସଚ୍ଚର ଲୋକ ଆଉ ଆ ଭିତରେ କେତେ ସତ୍ୟତା ରହିଛି, ଏମିତି କହିଛନ୍ତି ମହମ୍ମଦ ଶାମୀ। ଜିଆ ଦର୍ଶକ ବନ୍ଧୁ, ତ ଖବରଟି ଥିଲା ମହମ୍ମଦ ଶାମୀ ଓ ସାନିଆ ମିର୍ଜାଙ୍କୁ ନେଇ ଯେଉଁ ଖବର ଭାଇରାଲ ହୋଇଥିଲା କି ଦୁଇ ଜଣଙ୍କର ବାହାଘର ହୋଇସାରିଛି, ସୋସିଆଲ ମିଡ଼ିଆରେ ବହୁତ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, କିନ୍ତୁ ଏହା ପଛରେ କୌଣସି ସତ୍ୟତା ନାହିଁ, ଏହା କହିଛନ୍ତି ମହମ୍ମଦ ଶାମୀ। ତେଣୁ ନିଜେ ମହମ୍ମଦ ଶାମୀ ଏହାକୁ ପର୍ଦ୍ଦାଫାସ୍ କରିଛନ୍ତି, ପର୍ଦ୍ଦା ଉପରୁ ଯେଉଁ ମାନେ କହନ୍ତି ପର୍ଦ୍ଦା ହଟାଇଛନ୍ତି କି ତାଙ୍କ ଦୁଇ ଜଣଙ୍କର ଏମିତି କୌଣସି ସମସ୍ୟା ମାନେ ଦୁଇ ଜଣଙ୍କର କୌଣସି ମାନେ ତାଙ୍କ ଦୁଇ ଜଣଙ୍କର ମିଳନ ନାହିଁ, ଏ ଖବର ଏକଦମ ଗୁଜବ ବା ମିଛ କଥା ବକବାସ ବୋଲି ସେ ନିଜେ କହିଛନ୍ତି ମହମ୍ମଦ ଶାମୀ। ଆଉ ବହୁତ ରାଗିଯାଇ ଯେଉଁମାନେ ଏଇଭଳିଆ ପୋଷ୍ଟ କରୁଛନ୍ତି ସେମିତି ନ କରିବାକୁ ଅନୁରୋଧ କରିଛନ୍ତି। ତ ଅପଡେଟ୍ ଥିଲା ମହମ୍ମଦ ଶାମୀ ସାନିଆ ମିର୍ଜାଙ୍କ ଉପରେ ଯେଉଁ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ଯାହା ଦ୍ୱାରା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ଉଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇଭଳିଆ କଣ୍ଟେଣ୍ଟ ଯଦି ସର୍ବପ୍ରଥମେ ଆପଣ ସବୁବେଳେ ସଦାବେଳେ ଦେଖିବାକୁ ଚାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖାହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।